ଭୋଜନ ସମ୍ପର୍କିତ କେତେକ ଭ୍ରାନ୍ତ ଧାରଣା ଆଉ ସତ କଥା। ଭ୍ରାନ୍ତି: କଠୋର ଡାଏଟିଂ ଖୁବ୍ ଶୀଘ୍ର ଓଜନ କମେଇଥାଏ। ସତ କଥା: କଠୋର ଡାଏଟିଂ ଯୋଗୁଁ ଶରୀରର ବିଭିନ୍ନ ଅଂଶ ଓ କମଜୋର ଥିବା ମାଂସପେଶୀ ବିଶେଷ ରୂପେ କ୍ଷତିଗ୍ରସ୍ତ ହୋଇଥାଏ। ଭ୍ରାନ୍ତି: ନିରାମିଷ ଭୋଜନ ମାଂସପେଶୀକୁ ଶକ୍ତ କରିପାରେ ନାହିଁ। ସତ କଥା: ସନ୍ତୁଳିତ ପ୍ରୋଟିନ୍ଯୁକ୍ତ ଖାଦ୍ୟଶସ୍ୟ, ଡାଲି ଓ ସୋୟାବିନ୍ ଆଦି ନିରାମିଷ ଖାଦ୍ୟ ଖାଇଲେ ମାଂସପେଶୀ ଦୃଢ଼ ହୋଇଥାଏ। ଭ୍ରାନ୍ତି: ଦହି, ଖଟା ଫଳ, ଔଷଧୀୟ ଫଳ ଓ କଦଳୀ ଶରୀରକୁ ଥଣ୍ଡା ପହୁଞ୍ଚାଇଥାଏ ଏବଂ ଖଙ୍କାର ବା କଫ ବଢ଼ାଇଥାଏ। ଆଉ ମହୁ ଗରମ ହୋଇଥାଏ ଏବଂ ସର୍ଦ୍ଦି ଦୂର କରିଥାଏ। ସତ କଥା ହେଲା, କୌଣସି ବି ଖାଦ୍ୟ ଗରମ କିମ୍ବା ଥଣ୍ଡା ହୋଇନଥାଏ। ଭ୍ରାନ୍ତି: ମଦ ହୃଦୟ ପାଇଁ ଲାଭଦାୟକ ଅଟେ। ସତ କଥା ହେଲା, ମଦରେ କେବଳ କ୍ୟାଲୋରୀ ଥାଏ, ଯାହା ଶରୀରକୁ ମୋଟା କରିଥାଏ। ଆହୁରି ମଧ୍ୟ ଏହାର ଆଲକୋହଲ ରକ୍ତଚାପକୁ ବଢ଼େଇଥାଏ ଓ ହୃଦୟର ମାଂସପେଶୀକୁ ଦୁର୍ବଳ କରିଥାଏ ଓ ଲିଭର ରୋଗଗ୍ରସ୍ତ ହୁଏ। ଭ୍ରାନ୍ତି: କଦଳୀ ଖାଇଲେ ଶରୀର ମୋଟା ହୋଇଥାଏ। ସତ କଥା: କଦଳୀରେ କେବଳ 0.5 ଗ୍ରାମ ଚର୍ବି ଓ 95 ଗ୍ରାମ 95% କ୍ୟାଲୋରୀ ରହିଛି। ଭ୍ରାନ୍ତି: ଧୂମପାନ ଛାଡ଼ିଦେଲେ ଓଜନ ଖୁବ୍ ଶୀଘ୍ର ବଢ଼ିଯାଏ। ସତ କଥା ହେଲା, ଧୂମପାନ ଶରୀର ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଧୂଆଁପତ୍ରରେ ଥିବା ନିକୋଟିନ୍ ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇଥାଏ।